କରି ଶ୍ରୀକୃଷ୍ଣ କାଳିଆ ନାଗକୁ ଯମୁନା ନଦୀରୁ ବାହାର କରିଦେଇଥିଲେ ଏବଂ ସତର୍କ କରିଦେଇଥିଲେ ଏକମୁଖୀ ହୋଇ ଚାଲିଯିବାକୁ। ମାତ୍ର ଶ୍ରୀକୃଷ୍ଣଙ୍କ ଚେତାବନୀକୁ ନ ମାନି ଗୋପପୁରରୁ ଖଣ୍ଡେ ଦୂର ଗଲା ପରେ ପଛକୁ ଅନେଇ ଦେଇଥିଲା, ଯାହାଦ୍ୱାରା ସେଠାରେ ହିଁ କାଳିଆ ନାଗ ପଥର ପାଲଟିଗଲା। ବର୍ତ୍ତମାନ କାଳିଆ ନାଗ କେଉଁଠାରେ ଅଛି ଏବଂ ଇଂରେଜମାନେ କାଳିଆ ନାଗକୁ ଦେଖି କାହିଁକି ଭୟରେ ସେଠାରୁ ପଳାଇଗଲେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଗାଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଳିଆ ନାଗ ଗୋପପୁରରୁ 6 କିଲୋମିଟର ଦୂର ଗ୍ରାମରେ ପଥର ପାଲଟି ଯାଇଛି ଏବଂ କୁହାଯାଏ ତାର ଲାଞ୍ଜ ମାଟି ଭିତରେ ଗୋପପୁର ପର୍ଯ୍ୟନ୍ତ ଲମ୍ବିଛି। ଇଂରେଜମାନେ ଯେତେବେଳେ ଭାରତ ଆସିଲେ କାଳିଆ ନାଗର ମୂର୍ତ୍ତିକୁ ନେବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ଯେତେବେଳେ ଅସଫଳ ହେଲେ ରାଗରେ ସେମାନେ ମୂର୍ତ୍ତି ଉପରେ ଗୁଳି ମାରିବାକୁ ଲାଗିଲେ, ଯାହାଦ୍ୱାରା ମୂର୍ତ୍ତିର ଖଣ୍ଡେ ଅଂଶ ଭାଙ୍ଗିଗଲା। ସେଥିରୁ ରକ୍ତ ବାହାରିଲା। ଦେଖୁ ଦେଖୁ ହଜାର ହଜାର ସାପ ଆସି ସେଠାରେ ଗଦା ହୋଇଗଲେ। ତାକୁ ଦେଖି ଇଂରେଜମାନେ ଭୟରେ ସେଠାରୁ ପଳାଇଗଲେ।